ଓମ୍ ନମୋ ଭଗବତେ ବାସୁଦେବାୟ। ମୋ ଚ୍ୟାନେଲ୍ ତ୍ରିସନ୍ଧ୍ୟାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ହେଉଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଭୋଗକୁ ମହାପ୍ରସାଦ କୁହାଯାଏ କାହିଁକି? ପୁରୀ ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥଙ୍କ ପାଖରେ ଲାଗୁଥିବା 56 ଭୋଗକୁ ମହାପ୍ରସାଦ କୁହାଯାଏ। ଏହି ମହାପ୍ରସାଦକୁ ଆମେମାନେ ଦୁଇ ପ୍ରକାର ପାଇଥାଉ। ପ୍ରଥମରେ ଶଙ୍କୁଡ଼ି, ଯଥା ଅଭଡ଼ା, ଡାଲି, ବେସର, ସାକର, ମହୁର, ଶାଗ, କାନିକା ଇତ୍ୟାଦି। ଦ୍ୱିତୀୟ ପ୍ରକାର ହେଲା ଶୁଖିଲା ମହାପ୍ରସାଦ, ଖଜା ଓ ନିର୍ମାଲ୍ୟ। ଏହି ମହାପ୍ରସାଦ ଗୁଡ଼ିକ ଶ୍ରୀକ୍ଷେତ୍ର ପୁରୀ ଆନନ୍ଦ ବଜାରରେ ମିଳିଥାଏ। ଏହି ମହାପ୍ରସାଦ ଆମର ପ୍ରତ୍ୟେକ କାର୍ଯ୍ୟରେ ଲାଗିଥାଏ, ଯେମିତିକି ନିର୍ବନ୍ଧ, ବିବାହ, ପାଣିଗ୍ରହଣ, ବ୍ରତୋପନୟନ, ଅନ୍ନପ୍ରାଶନ, ଦେବକାର୍ଯ୍ୟ, ଶୁଦ୍ଧି ଅଶୁଦ୍ଧି ଇତ୍ୟାଦି। କିନ୍ତୁ ଜଗନ୍ନାଥଙ୍କ ଭୋଗକୁ ମହାପ୍ରସାଦ କୁହାଯାଏ କାହିଁକି? ଏହାର କାରଣ ହେଉଛି ଜଗନ୍ନାଥଙ୍କ ପାଖରେ ଲାଗୁଥିବା ମହାପ୍ରସାଦ ମା ଜଗଜ୍ଜନନୀ ଲକ୍ଷ୍ମୀଙ୍କ ଦ୍ୱାରା ରନ୍ଧନ। ଏହା ଷଡ଼ଙ୍ଗ ସଂସ୍କାର, ଯଥା ମା ଜଗଜ୍ଜନନୀ ଲକ୍ଷ୍ମୀଙ୍କ ଦ୍ୱାରା ରନ୍ଧନ, ଶ୍ରୀଯନ୍ତ୍ର ରୂପକ ଠା ମୁରୁଜରେ ନୈବେଦ୍ୟ ନିମିତ୍ତ ସ୍ୱର୍ଣ୍ଣ ପାତ୍ରରେ ପର୍ଯ୍ୟବେସିତ, ଦ୍ୱାବିଂଶ ଅକ୍ଷରୀ ପାତାଳ ନୃସିଂହ ମନ୍ତ୍ରରେ ପ୍ରେକ୍ଷ୍ୟ, ଗୋବିନ୍ଦ ଅଷ୍ଟାଦଶାକ୍ଷର ଗୋପାଳ ମନ୍ତ୍ର ଦ୍ୱାରା ନିବେଦିତ, ଶ୍ରୀକ୍ଷେତ୍ର ଅଧୀଶ୍ୱରୀ ମହାଭୈରବୀ ମା ବିମଳାଙ୍କୁ ଅର୍ପିତ ଏବଂ ବିଶ୍ୱକେଶନ, ଶୁକ, ପ୍ରହ୍ଲାଦ, ହନୁମାନ, ନାରଦ, ଇନ୍ଦ୍ରଦ୍ୟୁମ୍ନ, ବୈନତେୟ ଓ ଦେବଳ ଆଦି ଅଷ୍ଟ ସାତ୍ତ୍ୱିକ ବୈଷ୍ଣବଙ୍କୁ ଅନ୍ନବଳି ପ୍ରଦତ୍ତ ଦ୍ୱାରା ଅନ୍ନତତ୍ତ୍ୱକୁ ବିଲୟ କରାଯାଇ ବ୍ରହ୍ମତ୍ୱ ଆରୋପିତ କରାଯାଏ ବୋଲି ଏହା ମହାପ୍ରସାଦ ନାମରେ ବିଶ୍ୱବିଖ୍ୟାତ ଅଟେ। ଆପଣମାନେ ଯେବେ ବି ପୁରୀ ଯିବେ, ଶ୍ରୀ ମହାପ୍ରସାଦ ସେବନ କରିବାର ଆନନ୍ଦ ଉଠାନ୍ତୁ। ଏମିତି ରୋଚକ କଥା ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଧନ୍ୟବାଦ।